ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ 76ତମ, 76 ଇୟର୍ ସେଲିବ୍ରେସନ୍ କରୁଛି ଦେଶ ରିପବ୍ଲିକ୍ ଡେ। ପ୍ରଥମେ ତ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି, ଟିକେ ବିଳମ୍ବରେ ଆସି ପହଞ୍ଚିଲି। ଅନୁଷ୍ଠାନ ସହିତ ଯୋଡ଼ିଥିବାରୁ ସମସ୍ତ ପ୍ରିନ୍ସିପାଲ ଏବଂ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆମର ମଞ୍ଚାସୀନ ଅଛନ୍ତି ବହୁତ ଏ ଅଞ୍ଚଳର ବିଦ୍ୱାନ ବ୍ୟକ୍ତି, ଭବାନୀ ସାର୍ ଅଛନ୍ତି, ତରୁଣ ସାର୍ ଅଛନ୍ତି, ପ୍ରେମାଂଶୁ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅନୁଶ୍ରୀ ମ୍ୟାଡ଼ାମ୍, ମୋର ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଶ୍ରଦ୍ଧେୟ ପିଲାମାନେ ଏବଂ ସମସ୍ତ ଜେଜେମା, ଆଈ, ଗୁରୁଜନ ମଣ୍ଡଳୀ ଯେଉଁମାନେ ପିଲାମାନଙ୍କର ଆସିଛନ୍ତି ଆଉ ମାଆମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଆଜିର ଦିନ ପାଇଁ ଅଭିନନ୍ଦନ ଜଣାଉଛି। ବହୁତ ସମୟ ଧରି ଶୁଣୁଥିଲି ସାର୍ଙ୍କ କଥା ଯେ ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏଇଟା ତ ବହୁତ ଲେଟ୍ ହେଇଗଲାଣି। ପିଲାମାନେ ବହୁତ ଦେଖୁଥିଲି ନିଜ ନିଜ ଭିତରେ କଥା ହେଉଛନ୍ତି, ତ ମୁଁ ଦୁଇ ତିନି ପଦ କହିବି ଆପଣଙ୍କୁ। ପ୍ରଥମତଃ ଗୋଟେ ଜାଭିୟର ସ୍କୁଲ, ଜାଭିୟର ସ୍କୁଲ ଅନୁଷ୍ଠାନଟି ଏଠି କରିଛନ୍ତି, ବହୁତ କଷ୍ଟରେ ଏତେ ବଡ଼ ଜାଗାକୁ ଆଜି ନେଇକରି କରିପାରିଛନ୍ତି ଏବଂ ଏ ସ୍କୁଲ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ଏ ଅଞ୍ଚଳବାସୀଙ୍କ ଉପରେ। ଆମେ ଅତିଥି ହିସାବରେ ଆସିଛେ, ଦୁଇ ପଦ କହିବା। ପ୍ରଥମତଃ ମୁଁ ଗୋଟିଏ ମୋ ନିଜର ଅନୁଭବ କହୁଛି। ମୋର ଗୋଟେ ଛୋଟ ନାତି ଅଛି ଏଇ ବୟସର। ଯେତେବେଳେ ମୋ ଝିଅ କାମ କରିବାକୁ ଯାଉଛି ତ ଭାବିଲା, ମୁଁ କହିଲି ତାକୁ କେମିତି କାହା ପାଖରେ ଛାଡ଼ିବୁ? ତ ନର୍ସରୀ, ପ୍ରି ନର୍ସରୀ ଏବେ ହେଇଯାଇଛି, ତ ତାକୁ ଗୋଟେ ଷ୍ଟାଫ୍ ରଖିଦେ, ନାନୀ ରଖିଦେ, ସେ ରଖିବେ, ତୁ 3-4 ଘଣ୍ଟା ଯାଇକିରି ଟାଇମ୍ ଦେବୁ। ସେ ମୋତେ ଗୋଟେ କଥା ମନା କଲା। କହିଲା, ଯଦି ମୁଁ ତାକୁ ଗୋଟେ ଷ୍ଟାଫ୍ ରଖିଦେଉଛି, ତାହେଲେ ତାର ମେଣ୍ଟାଲି ଡେଭଲପମେଣ୍ଟ କଥା ସେ ଭାବିବ ନାହିଁ। ଘରେ ଆମେ ଗୋଟେ କାହାକୁ ରଖିଦେବା, ଜଣେ ସର୍ଭାଣ୍ଟକୁ କି ଆମ ଝିଅର ପିଲାଙ୍କର କେୟାର ଟେକର ପାଇଁ, ତାର ମେଣ୍ଟାଲି ଡେଭଲପମେଣ୍ଟ ହେଇପାରିବ। ସେ ସେ ସମୟରେ ମୋବାଇଲଟା ଦେଇକି ତାର ବସେଇଦେବ, ନିଜେ ଟିଭି ଦେଖିବ। ଯାହାକୁ ଆମେ ରଖିବା ଆଟେଣ୍ଡାଣ୍ଟ କରିକି, ହୁଏତ ତାର ପେସେନ୍ସ ନଥିବ ପିଲାକୁ କାଉନସିଲିଂ କରିବା ପାଇଁ। ତ ସେଥିପାଇଁ ଆମେ ପ୍ରି ନର୍ସରୀ ମଧ୍ୟ ଆଡ଼ମିଟ୍ କରିବା ଆଉ ଗୋଟେ ସ୍କୁଲକୁ ଦେବା, ଯାହାଦ୍ୱାରା କି ସେ ଯେତିକି ସମୟ ରହିବ, ମା ମାନେ ଆମେ ଖାଇବାକୁ ଦେଉଛେ, ଆମେ ତା'ର ବେଶୀ ଫିଜିକାଲି ଚିନ୍ତାଟା କରୁଛେ। କିନ୍ତୁ ଆମେ ଯଦି ଦେଖିବା, ମେଡ଼ିଟେସନର ଆବଶ୍ୟକତା ଆଜି ଆସି ପହଞ୍ଚିଛି ଏଇଥିପାଇଁ। ଆମେ ଯେଉଁଟା କରିବା, ସଂକଳ୍ପରୁ ସିଦ୍ଧି। ଆମେ ପିଲାକୁ ଯେମିତି ଫିଡ଼ିଂ କରିବା ଗୋଟେ କାମ ପାଇଁ, ସେମିତି ସେ ପିଲା ପରିଚର୍ଯା ହେବ। ପ୍ରାୟତଃ ମୁଁ ଛୋଟ ପିଲାଙ୍କ କଥା କହିବି, ମା ମାନେ ସମସ୍ତେ 100% ଆଜି ହାତ ଟେକିବେ ଯେ ମ୍ୟାଗି ଖାଇବାକୁ ଦେଉଛୁ। ସକାଳ ହେଲେ ପିଲାଙ୍କର ଫାଷ୍ଟ ଚଏସ୍ ହେଉଛି ମ୍ୟାଗି। ସେ କୁନି ପୁଅଟା ସେଠି ହାତ ଟେକୁଥିଲା, ମ୍ୟାଗି ଖାଉଛି ନା ନାହିଁ। ତ ପ୍ରଥମେ ଆମର ଖାଇବାଟାକୁ ଆମେ ଯାହା ଅପସନ୍ ପିଲାଙ୍କୁ ଦେଉ, ମା ମାନେ କ'ଣ ଅପସନ୍ ଦିଅନ୍ତି, ଏଇଟା ଖାଇବୁ ନା ସେଇଟା ଖାଇବୁ? ମୋ ଶାଶୁ ବିରକ୍ତ ହେଉଥିଲେ। ପିଲାଙ୍କୁ ଯାହା କରିଛୁ, ଉପମା କରିଛୁ, ଖାଇବାକୁ ଦେ, ଇଡ଼ଲି କରିଛୁ, ଖାଇବାକୁ ଦେ। ସିଏ କ'ଣ ଖାଇବେ ଯଦି ପଚାରିବ, ସିଏ କ'ଣ କହିବ? ତା ପ୍ରିୟ ଜିନିଷଟା କହିବ, ତା ପାଇଁ ଭଲ ହଉ ବା ଖରାପ ହଉ। କିନ୍ତୁ ଯେତେବେଳେ ଗୋଟେ ସ୍କୁଲକୁ ଆସୁଛି, ମିସ୍ ମାନେ ତାଙ୍କୁ ଶିଖଉଥିବେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେଉଁଟା କରିବା ଉଚିତ, କେଉଁଟା ଆମ ପାଇଁ ଭଲ। ଆଜି ସାର୍ ରାଷ୍ଟ୍ର ନିର୍ମାଣ କଥା କହୁଥିଲେ। ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? ରାତି ଅଧରେ ଯଦି ଝିଅଟିଏ ଯାଇପାରିଲା, ଯଦି କ୍ଷୁଧାରୁ ଆମେ ମୁକ୍ତ ହେଇପାରିଲେ, ତାହେଲେ ଆମ ଦେଶ ସ୍ୱାଧୀନତା ହେଇଛି ବୋଲି ଆମେ ଭାବିବା। ଯେଉଁଟାକି ଆଜିକାର କ୍ଷେତ୍ରରେ ହୁଏତ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ବହୁ ସରକାର କରୁଛନ୍ତି। ବିପିଏଲ୍ ଚାଉଳ କଥା କୁହନ୍ତୁ, ମାଆମାନଙ୍କୁ ଏମ୍ପାୱାରମେଣ୍ଟ କଥା କୁହନ୍ତୁ। ମୁଁ ଏବେ ଆସିଥିଲି ଅଳ୍ପ ଦିନ ତଳେ ଆପଣଙ୍କର ଏଇ ପାଖରେ ଜଗନ୍ନାଥପୁରରେ ଗୋଟେ ବହୁତ ବଡ଼ ଶୁଭ ଦେବା ପାଇଁକି କମ୍ପାନୀର ଗାର୍ମେଣ୍ଟ